ଆଜି କ'ଣ କି ପ୍ରଜ୍ଞାନନ୍ଦ ଭାଇ, ତମ ମୁହଁରୁ ଓଡ଼ିଶା ପାଇଁ ଏମିତି ଗୀତ ବାହାରୁଛି? ଆରେ ନାଇଁ ରେ ନିହାର, ଏଇ ପାଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଇଁ ଓଡ଼ିଶୀ ନୃତ୍ୟର ଅଭ୍ୟାସ ଚାଲୁଥିଲା, ମୁଁ ରାସ୍ତାରେ ଆସୁଥିଲି, ଶୁଣିଥିଲି, ସେଇଥିପାଇଁ ମୋର ମନେ ପଡ଼ିଗଲା। ହଁ, ଓଡ଼ିଶୀ ନୃତ୍ୟ ଓ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗେ ଓ ମନରେ ଏକ ନୂତନ ଭାବନା ସୃଷ୍ଟି କରେ। କ'ଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଭଲ ଲାଗେ ନା? ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ନିସର୍ଗ ସୁଷମାର ଲୀଳା ନିକେତନ ହେଉଛି ଏହି ପବିତ୍ର ଉତ୍କଳ ଭୂଇଁ। ଉତ୍କଳର ପ୍ରଭୁ ଜଗନ୍ନାଥ ସର୍ବତ୍ର ପୂଜ୍ୟ। ଉତ୍କଳର ନୃତ୍ୟ ଓଡ଼ିଶୀ ସର୍ବତ୍ର ପରିଚିତ ଏବଂ ସର୍ବତ୍ର ଆଦୃତ। ନୂପୁରର ତାଳେ ତାଳେ ନୃତ୍ୟଶିଳ୍ପୀମାନଙ୍କର ଭଙ୍ଗୀ ଟାଣି ଦର୍ଶକଙ୍କ ମନକୁ ବିଭୋର କରିଥାଏ। ଏଇଥିପାଇଁ ତ ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାର୍ଷିକ ଉତ୍ସବର ଏହି ମନଜ୍ଞ ସନ୍ଧ୍ୟାରେ ସାଂସ୍କୃତିକ ବିଚିତ୍ରର ଦ୍ୱିତୀୟ ଅର୍ଘ୍ୟ ହେଉଛି ଆମ ବିଦ୍ୟାଳୟର ଅଷ୍ଟମ ଓ ନବମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ନବଦୁର୍ଗାଙ୍କ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ। ତେବେ ଆସନ୍ତୁ ନା ଦେଖିବା, ଉପଭୋଗ କରିବା ଏହି ସୁନ୍ଦର ନୃତ୍ୟଟିକୁ।